ସେଦିନ ବି ଥିଲା ଜନ୍ମାଷ୍ଟମୀ, ଉତ୍ସବ ମୁଖର ଥିଲା କନ୍ଧମାଳ ଜଲେଶପଟା କନ୍ୟାଶ୍ରମ। ହଠାତ୍ ଗର୍ଜି ଉଠିଲା ଆତତାଇଙ୍କ ବନ୍ଧୁକରୁ ଗୁଳି। ଟଳି ପଡ଼ିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ତାଙ୍କର ପାଞ୍ଚ ଅନୁଗାମୀ। ସେହି ନିର୍ମମ ନରସଂହାର ଘଟଣାକୁ ବିତିଛି 15 ବର୍ଷ, କିନ୍ତୁ ଆଜି ବି ପ୍ରଶ୍ନ ଉଠୁଛି, କିଏ ସେହି ହତ୍ୟାକାରୀ, କିଏ ସେହି ଷଡ଼ଯନ୍ତ୍ରକାରୀ? ପୋଲିସ ତଦନ୍ତ କଲା, 2-2 କମିଶନ ବସିଲା, କମିଶନ ରିପୋର୍ଟ ବି ଦେଲେ, କିନ୍ତୁ କିଏ ହତ୍ୟାକାରୀ ଓ କିଏ ଷଡ଼ଯନ୍ତ୍ରକାରୀ ତାହା ଆଜି ଯାଏ ରହସ୍ୟ ଘେରରେ। ସେପଟେ ଆଜି ପର୍ଯ୍ୟନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କଲେନି ରାଜ୍ୟ ସରକାର। ଏମିତିକି ଏ ମାମଲାରେ ଯେଉଁ 7 ଜଣଙ୍କୁ ଗିରଫ ବି କରାଯାଇଥିଲା, ସେମାନଙ୍କ ମଧ୍ୟରୁ 5 ଜଣ ଜାମିନରେ ଆସି ଏବେ ବାହାରେ ବୁଲୁଛନ୍ତି। ଏଥିସହ ଏ ହତ୍ୟାକାଣ୍ଡ ପଛରେ ମାଓନେତା ଆଜାଦ ଓ ସବ୍ୟସାଚୀଙ୍କ ଭୂମିକା ଉପରୁ 15 ବର୍ଷ ପରେ ବି ପରଦା ଉଠିପାରିଲା ନାହିଁ। ସେଥିପାଇଁ ଦୋଷୀଙ୍କୁ ଦଣ୍ଡିତ କରିବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଛି ପ୍ରଶ୍ନ। 15ତମ ସ୍ୱାମୀଜୀଙ୍କ ବଳିଦାନ ଦିବସ ହେଲା ପରେ ବି ପାଣିଗ୍ରାହୀ କମିଶନ ଏବଂ ଆମର ନାଇଡ଼ୁ କମିଶନର ରିପୋର୍ଟ ସାର୍ବଜନୀନ ହୋଇପାରିନି, ରିପୋର୍ଟ ଦେଇସାରିଛନ୍ତି। ଆକୁ ସାର୍ବଜନୀନ ନ କରିବାର କାରଣ ଜଣାପଡ଼ୁଛି ଯେ ସ୍ୱାମୀଜୀଙ୍କ ହତ୍ୟାକାରୀ ନିଜେ ସରକାର ହିଁ ଦାୟୀ ଅଛନ୍ତି। 2008 ପୂର୍ବରୁ ବି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ବହୁବାର ହତ୍ୟା ଉଦ୍ୟମ କରାଯାଇଥିଲା। 2007 ଡିସେମ୍ବର 25 ଦାରିଙ୍ଗବାଡ଼ିରେ ସ୍ୱାମୀଜୀ ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ ଧର୍ମାନ୍ତରୀକରଣକୁ ବିରୋଧ ଏବଂ କନ୍ଧମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଥିବାରୁ ବିଦେଶୀ ଶକ୍ତିଙ୍କ ସହାୟତାରେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ନେଇ ନିଜେ ଆଶଙ୍କା ବ୍ୟକ୍ତ କରିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ। ये यहाँ से निकल जाएगा तो बस ये जिला ठंड पड़ जाएगा। ये एरिया को स्वतंत्र खींचतान बनाने के लिए उनका जो इरादा था, भगवान ने हमको हिमालय से भेज दिया, वो उग गए। इसीलिए स्वामी जी भगाओ या हम लोग ईसाई स्थान बनाएंगे, मैं जब तक जिंदा हूँ तुमको करना नहीं दूंगा और यहाँ से भगा दूंगा। कंधमाल वासिंको पाई स्वामी जी थिले ଦେବତୁଲ୍ୟ। ଆଦିବାସୀଙ୍କୁ ଶିକ୍ଷିତ ଓ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। ଜଳସେଚନ, କୃଷିର ବିକାଶ, ପଶୁପାଳନ ମାଧ୍ୟମରେ ଜିଲ୍ଲାବାସୀଙ୍କର ଆର୍ଥିକ ପ୍ରଗତି ପାଇଁ ସେ ଲଗାତାର ଉଦ୍ୟମ କରୁଥିଲେ। ଏଥିସହ ଜଲେଶପଟା ଓ ଚକାପାଦରେ 2-2 ସଂସ୍କୃତ କନ୍ୟାଶ୍ରମ ପ୍ରତିଷ୍ଠା କରି ଆଦିବାସୀ ଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ସହ ସ୍ୱାବଲମ୍ବୀ ବନାଇବା କ୍ଷେତ୍ରରେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଡ଼ ଅବଦାନ ଥିଲା। ଆଜି ସ୍ୱାମୀଜୀଙ୍କ 15ତମ ଶ୍ରାଦ୍ଧବାର୍ଷିକ ଅବସରରେ ଆଶ୍ରମ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ଥର ସ୍ୱାମୀଜୀଙ୍କ ସମ୍ମାନାର୍ଥେ କନ୍ଧମାଳ ଜିଲ୍ଲାର ସବୁ ବ୍ଲକରୁ ଶହ ଶହ ଲୋକ ବିରାଟ ଶୋଭାଯାତ୍ରାରେ ଆସି ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା କନ୍ୟା ବେଦ ବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରୀମାନେ ବି ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହେବେ। ସମସ୍ତେ ପୁରା କାମରେ ଲାଗି ପଡ଼ିଛୁ, ପୁରା ଆନନ୍ଦ ସହ ଏଇ ଦିବସଟି ପାଳନ କରୁଛୁ। ଆମକୁ ନ୍ୟାୟ ମିଳୁ, ଯେମିତି ତାକୁ ଧରିପାରିବେ। ଆମେ ସ୍ୱାମୀଜୀଙ୍କ ରୁମ୍ ଠାରୁ ସବୁକିଛି ଆମ୍ବତରଣ ଆଉ ଝାଡ଼ୁ ସବୁକିଛି କରୁଛୁ। ଆମେ ତ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ତାଙ୍କେ ଜଲ୍ଦି ଧରା ପଡ଼ନ୍ତୁ। କଳସ ଶୋଭାଯାତ୍ରା, ତାପରେ ଗୋପୂଜନ, ଗୋପୂଜନ ପରେ ଜଳପାନ, ପରେ ଯଜ୍ଞକର୍ମ, ଯଜ୍ଞକର୍ମ ପରେ ସ୍ମୃତିଚାରଣ ଆମର ହେବ, ସ୍ମୃତି ସଭା ବସିବ। ଆଉ ଏ ବର୍ଷ ଅନ୍ୟ ଦିବସ ଅପେକ୍ଷା ଟିକେ ନିଆରା ହେଉଛି, କାରଣ ଟୋଟାଲ କନ୍ଧମାଳର ଯେଉଁ 12ଟା ବ୍ଲକ ଅଛି, ସେ 12 ବ୍ଲକରୁ ଆମର ପ୍ରାୟ 500ରୁ 1000 ଭିତରେ ବାଇକ୍ରେ ସବୁ ନିଜ ନିଜ ଅଞ୍ଚଳର ଯେଉଁ ପବିତ୍ର ଜଳ ତାକୁ ନେଇ ଆସି ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତିରେ ଅଭିଷେକ କରିବେ। 15 ବର୍ଷ ପରେ ବି ନ୍ୟାୟକୁ ଅପେକ୍ଷା, ସମାଜ ସେବାରେ ଜୀବନକୁ ଉତ୍ସର୍ଗ କରିଦେଇଥିବା ଜଣେ 84 ବର୍ଷୀୟ ସନ୍ନ୍ୟାସୀଙ୍କ ହତ୍ୟାକାରୀକୁ ଧରିବାରେ କାହିଁକି ଆନ୍ତରିକତା ଦେଖାଉନାହାନ୍ତି ରାଜ୍ୟ ସରକାର, ଏ ପ୍ରଶ୍ନ ସମସ୍ତଙ୍କୁ ବ୍ୟଥିତ କରିଛି। ସ୍ୱାମୀଜୀଙ୍କ ହତ୍ୟା ପଛରେ କାହାର ହାତ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରିଲା ନାହିଁ, ଏମିତିକି ରାଜ୍ୟ ସରକାର ମଧ୍ୟ ସାର୍ବଜନୀନ କରିପାରିଲେ ନାହିଁ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ। ଜଲେଶପଟା ଆଶ୍ରମରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ରାମାନନ୍ଦ ଘଡ଼େଇ, ପୀତାମ୍ବର ନାହାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।